ହଁ, ଟିକେ ପରିଚୟ। ଅରୁଣ କୁମାର ସ୍ୱାଇଁ, retired principal, Udayanath Adashpur autonomous college science of science and technology ଏବଂ ଏହି କଲେଜର ପୂର୍ବତନ ବାଣିଜ୍ୟ ବିଭାଗର ବିଭାଗୀୟ ମୁଖ୍ୟ। ଆଜି ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଇ ଯେଉଁ ବିଦାୟକାଳୀନ ସଭାର ଆୟୋଜନ କରାଯାଇଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଦେଉଛି। ଦୀର୍ଘ 37 ବର୍ଷ କାଳ, 1987 ମସିହାରୁ 2024 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀ ଏ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ସାରା ଭାରତବର୍ଷରେ ବିଭିନ୍ନ ପଦପଦବୀରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେମାନଙ୍କର ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ତା ଆଜି ଅବିସ୍ମରଣୀୟ। ମୋତେ ସେମାନେ ଆଜି ନିମନ୍ତ୍ରଣ କରି ଏବଂ ସବୁ ପିଲା ବହୁ ସଂଖ୍ୟାରେ ପୂର୍ବତନ ପିଲାମାନେ ଆସି ଏହି ବିଦାୟ ସଭା ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ, ଭବିଷ୍ୟତରେ ସମାଜ ପାଇଁ କିଛି ଉନ୍ନତି କରନ୍ତୁ, ସମାଜକୁ ସେମାନେ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ଗୋଟେ ଜଣେ ଜଣେ ଉଦାହରଣ ହୁଅନ୍ତୁ ଯେ ତାଙ୍କ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ସେମାନେ ନିଜକୁ ପରିଚିତ କରନ୍ତୁ ଏବଂ ଯାହାଦ୍ୱାରା ଯେ ତାଙ୍କ ଅଞ୍ଚଳ ତାଙ୍କୁ ମନେ ରଖିବ, ସାରା ଓଡ଼ିଶା ତାଙ୍କୁ ମନେ ରଖିବ ଏବଂ ଯେଉଁ ଆଗାମୀ ପିଢ଼ି ମଧ୍ୟ ତାଙ୍କୁ ମନେ ରଖିବ ତାଙ୍କର ଏହିସବୁ କାର୍ଯ୍ୟ ପାଇଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅର୍ଗାନାଇଜରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର କମର୍ସ ପରିବାରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଠି ଉପସ୍ଥିତ ରହି ପିଲାମାନଙ୍କୁ ପ୍ରେରଣା ଦେଇ ଏହିସବୁ ଉତ୍ସବ ଅତି ସୁସଂଗଠିତ ଭାବରେ ଆୟୋଜନ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ। ଦେବାଶିଷ ଜେନା, 2010-15 ପୁରାତନ ଛାତ୍ର ସଂସଦର ସଦସ୍ୟ। ଆଜି 9 ଜୁନ୍ 2024 ମସିହାରେ ବାଣିଜ୍ୟ ବିଭାଗର ପୂର୍ବତନ ବିଭାଗ ମୁଖ୍ୟ ଏବଂ ପୂର୍ବତନ ଅଧ୍ୟକ୍ଷ, ଉଦୟନାଥ autonomous college of science and technology ପୂର୍ବତନ ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ ସାର୍ଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୁରାତନ ଛାତ୍ର ସଂସଦର ପ୍ରାୟତଃ 400ରୁ 500 ଛାତ୍ର ଯୋଗଦାନ କରି ସାର୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅଡ଼ଶପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ଏକ ଓପନ୍ ଜିପ୍ରେ ସାର୍ଙ୍କୁ ନେଇ ଏକ ତାଙ୍କ ବାସଭବନରେ ଛାଡ଼ିକି ଆସିଥିଲେ। ସାର୍ଙ୍କ ଅବଦାନ ଏ ବାଣିଜ୍ୟ ବିଭାଗ ଓ ଉଦୟନାଥ ବୈଷୟିକ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପାଇଁ ଅତୁଳନୀୟ। ସାର୍ ବହୁତ କିଛି କରିଛନ୍ତି। ସାର୍ଙ୍କୁ ଆମ କମର୍ସ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଭଗବାନ ପରି ସମ୍ମାନ ଦିଅନ୍ତି। ଆଜି ସାର୍ଙ୍କ ଭଳି ଏକ ଅଧ୍ୟାପକ ଆମ ଓଡ଼ିଶାରେ ଏକ ବିରଳ ପ୍ରତିଭା। ତ ଆଜି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦାନ କରି ସାର୍ଙ୍କ ପାଇଁ ବିଦାୟକାଳୀନ ସଭା ସଫଳତା ରୂପେ କରାଇଥିଲେ। ସାର୍ଙ୍କର ଅବସର ପରେ ମଧ୍ୟ ସାର୍ ଶିକ୍ଷାଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତ ଯେଉଁମାନେ ବି ଏବେ ନୂତନ ଭାବେ ଯୋଗଦାନ କରିବାକୁ ଚାହୁଁଛନ୍ତି ବାଣିଜ୍ୟ ବିଭାଗରେ, ତ ସେମାନେ ଆସି ଏଇ କଲେଜରେ ଯୋଗଦାନ କରନ୍ତୁ ଏବଂ ସାର୍ଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରି କୃତକାର୍ଯ୍ୟ ହୁଅନ୍ତୁ। ଏହି ବିଦାୟକାଳୀନ ସଭାରେ ବାଣିଜ୍ୟ ବିଭାଗର ବିଭାଗ ମୁଖ୍ୟ ସମ୍ମାନୀୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ ସାର୍, ସମ୍ମାନୀୟ ସୁଜାତା ମ୍ୟାଡ଼ାମ୍, ସମ୍ମାନୀୟ ମାଧବ ସାର୍, ମାଗୁଣି ସାର୍ ଏବଂ ପ୍ରସାଦ ସାର୍, ଶ୍ରୀକାନ୍ତ ସାର୍ ପ୍ରମୁଖ ଯୋଗଦାନ କରିଥିଲେ। କହିବି, ମୁଁ ଉଦୟନାଥ କଲେଜର କମର୍ସର ଅଧ୍ୟାପକ। ଆଜି ଆମର ଗୋଟେ ସବୁଯାଏ ଭଲ ଦିନ। ଆମର ପୂର୍ବତନ କମର୍ସର ଏଚ୍ ଓ ଡି ଏବଂ ବର୍ତ୍ତମାନର ପ୍ରିନ୍ସିପାଲ, ଆମେ ତାଙ୍କୁ ଆଜି ଫେୟାରୱେଲ୍ ଦେଉଛୁ ଆଲୁମିନି ତରଫରୁ। ବହୁ ଜାକଜମକରେ ଓପନ୍ ଜିପ୍ ସହିତ ଆମେ ନେଇକି ଯାଉଛୁ। ସାର୍ଙ୍କର ବାସଭବନରେ ଆମେ ଛାଡ଼ିକି ଆସିବୁ। ସାର୍ ତାଙ୍କ ଜୀବନରେ ବହୁ ସଫଳତା ଅର୍ଜନ କରିଛନ୍ତି। ତିନି ତିନି ଥର ବେଷ୍ଟ ଟେନ୍ ଦେଇଛନ୍ତି ତାଙ୍କ କ୍ୟାପ୍ଟେନସିପ୍ରେ, ଆଉ 96 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଲାପଟପ୍ 56 ଜଣ ପିଲା ପାଇଛନ୍ତି, ଆଉ ୟୁନିଭର୍ସିଟିର ମଧ୍ୟ ଆମ କଲେଜ କମର୍ସର ଟପର ହେଇଛି। ତେଣୁ ଆମେ ଯେତେ ଦେଲେ ବି ସାର୍ଙ୍କୁ କମ୍ ହେବ। ତେଣୁ ସାର୍ଙ୍କର ମୁଁ ଶେଷରେ ଦୀର୍ଘ ଜୀବନ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସେମିତି ଭଲରେ ହସୁଥାନ୍ତୁ, ଆମ ପାଖକୁ ଆସୁଥାନ୍ତୁ ଆଉ ଆମର ସବୁବେଳେ ଆମକୁ ଗାଇଡ଼ କରୁଥାନ୍ତୁ। ତାଙ୍କର ଜୀବନ ଚଲାପଥ ସବୁବେଳେ କୁସୁମିତ ହଉ। ହ୍ୟାଲୋ, ଏବେ କହିବି। ମୋ ନାଁ ପ୍ରମୋଦ ସାହୁ। ବାଇ ପ୍ରଫେସନ୍ ମୁଁ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ତ ଆଜି ଯାହା ବି ହେଇଛି, ତା ପଛରେ ଅରୁଣ ସାର୍ଙ୍କ ବହୁତ ବଡ଼ ଅବଦାନ। ଆଉ ମୋ ଭଳି ବହୁତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଏଠୁ ବାହାରିଛନ୍ତି, ହୁଏତ କେହି ଆସିପାରି ନାହାନ୍ତି। ତ ମୁଁ ଆଜି ଏଠି ପହଞ୍ଚିଛି ଲକ୍ଷ୍ମୀଧର ସାର୍ଙ୍କ କୋଅର୍ଡ଼ିନେସନ୍ ଯୋଗୁଁ ମୁଁ ଆଜି ପହଞ୍ଚି ପାରିଲି। ଆଉ ଅରୁଣ ସାର୍ଙ୍କର ଆଜି ଲାଷ୍ଟ ଡେ ଥିଲା ଅଫିସରେ ସେରିମନି ପାଇଁ। ତ I am thankful to Laxmidhar sir, ଯିଏ ଇନଭାଇଟ୍ କରିଥିଲେ ଆସିବା ପାଇଁ। ଆଉ ଅରୁଣ ସାର୍ଙ୍କ ତ କଣ୍ଟ୍ରିବ୍ୟୁସନ୍ ଏତେ କଲେଜ ପାଇଁ, ହୁଏତ ଅଡ଼ଶପୁର କଲେଜ କହିଲେ ଯଦି କମର୍ସ ବ୍ୟାଗକୁ ବୁଝାଯାଏ, ତାହେଲେ ଅରୁଣ ସାର୍ଙ୍କୁ ରିପ୍ରେଜେଣ୍ଟ କରେ। ଆଉ ଅରୁଣ ସାର୍ଙ୍କ ପାଇଁ ମୁଁ ବହୁତ ଚିରଉପକୃତ। ଆଉ ଏକ୍ସପେକ୍ଟ କରୁଛି ଯେତେ ବି ଷ୍ଟୁଡେଣ୍ଟ, ତାଙ୍କର ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ସେ ସବୁ ତାଙ୍କ ପାଇଁ। ତ ଏମିତି ଆଉ କ'ଣ କହିବି? କହିବି ଜଗନ୍ନାଥଙ୍କୁ କହିବି, ଅରୁଣ ସାର୍ଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ତାଙ୍କ ରିଟାୟାରମେଣ୍ଟ ଲାଇଫ୍ ବହୁତ ସକ୍ସେସଫୁଲ୍ ରହୁ। Thank you.